ଦୁର୍ଘଟଣା ଖେଳିଲା ରକ୍ତର ହୋଲି। ପରିବାରର ତିନି ମୃତ, ବାପା ମା ସହ ପୁଅ। ବିଧିର ବିଧାନ କି କରିବ ଆନ। କାହା ଭାଗ୍ୟରେ କ'ଣ ଲେଖା ଅଛି, କିଏ ବା କ'ଣ କହିପାରିବ? ଆଜି ଭଳି ପବିତ୍ର ହୋଲିରେ କିଏ କେତେ ଏହି ହୋଲି ଉତ୍ସବକୁ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରୁଥିବା ବେଳେ ଏଭଳି ଏକ ପବିତ୍ର ଦିନରେ ଗୋଟିଏ ପରିବାରର ତିନି ଜଣଙ୍କ ଜୀବନ ଚାଲିଗଲା। ଏଭଳି ଏକ ଦୁଃଖର ଘଟଣା ଘଟିଛି, ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ। ଆଜି ସକାଳୁ ସକାଳୁ ଏକ ମୋଟର ସାଇକେଲ ଯୋଗେ ହୋଲି ଖେଳିବାକୁ ବାପା, ମା ଓ ପୁଅ ସହ ନିଜ ଝିଅ ଘରକୁ ଯାଉଥିଲେ। କିଏ ଜାଣିଥିଲା ରାସ୍ତାରେ ଯମ ଜଗି ବସିଛି ବୋଲି? OD 09 K 7165 motor ସାଇକେଲକୁ ପଛପଟୁ ଧକ୍କା ଦେଇଥିଲା OD 09 K 7749 14 ଚକିଆ ଗାଡ଼ି। ଘଟଣାସ୍ଥଳରେ ଐବନ ପ୍ରଧାନଙ୍କ ମୃତ୍ୟୁବରଣ ଘଟିଥିବା ବେଳେ ସଙ୍କଟାପନ୍ନ ଅବସ୍ଥାରେ ମଥାମଣି ପ୍ରଧାନ ଓ ତାଙ୍କ ପୁଅ ମଙ୍ଗଳ ପ୍ରଧାନଙ୍କୁ ଚମ୍ପୁଆ ମେଡିକାଲକୁ ନିଆଯାଇଥିଲା। ସେଠାରେ ମଥାମଣି ପ୍ରଧାନ ମୃତ୍ୟୁବରଣ କରିଥିଲେ। ମଙ୍ଗଳ ପ୍ରଧାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କେନ୍ଦୁଝର ମେଡିକାଲ ନେବା ସମୟରେ ତାଙ୍କର ମଧ୍ୟ ମୃତ୍ୟୁବରଣ ଘଟିଥିଲା। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ମୃତକ